ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ପ୍ରକୃତି ବନ୍ଧୁ ୟୁଟ୍ୟୁବ୍ ଚ୍ୟାନେଲକୁ। ବନ୍ଧୁଗଣ, ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ନାଲି ବଟନକୁ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ମିଳିପାରିବ ଏମିତି କିଛି ଭିଡ଼ିଓ ସର୍ବପ୍ରଥମେ। ବନ୍ଧୁଗଣ, ଏହା ତ ଆପଣ ଶୁଣିଥିବେ, ଯେଉଁ ବ୍ୟକ୍ତି ଯେମିତି କର୍ମ କରିବ ତାକୁ ସେଇଭଳି ହିଁ ଫଳ ମିଳେ। ଯେଉଁ କାମ ଆମେ ପ୍ରତିଦିନ କରିଥାଉ, ତାହାର ପ୍ରଭାବ ଆମ ଜୀବନ ଉପରେ ପଡ଼ିଥାଏ। ସମସ୍ତେ ଚାହାନ୍ତି ତାଙ୍କ ଜୀବନରେ ସୁଖ, ଶାନ୍ତି ଓ ଭରପୁର ରହୁ ଏବଂ ଏହା ପାଇଁ ଆମେ ବହୁତ ଉପାୟ ମଧ୍ୟ କରିଥାଉ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବହୁ ଜିନିଷ ଏମିତି ଅଛି ଯାହା ଆମେ କେବେ ବି ନିଜ ପାଖରେ ରଖିବା କଥା ନୁହେଁ। ବନ୍ଧୁଗଣ, ଆସନ୍ତୁ ମୁଁ ଆଜି ଆପଣଙ୍କୁ ଏମିତି 5ଟି ଜିନିଷ କଥା କହିବି ଯାହା ଆପଣଙ୍କ ପାଖରେ ରଖିଲେ କ୍ଷତି ପହଞ୍ଚାଇଥାଏ। ଚାବି ରିଙ୍ଗରେ ଠାକୁରଙ୍କ ଫଟୋ। ଏମିତିରେ କାହାରି ଚାବି ରିଙ୍ଗରେ ଠାକୁରଙ୍କ ଫଟୋ ରହିବା ସାମାନ୍ୟ କଥା, କିନ୍ତୁ ଯାହାର ଚାବି ରିଙ୍ଗ ଯେଉଁଥିରେ ଦେବୀ ଦେବତାଙ୍କ ଫଟୋ ଲାଗିଥାଏ, ତାକୁ କେବେ ବି ନିଜ ପାଖରେ ରଖନ୍ତୁ ନାହିଁ। ଏହାର କାରଣ ହେଲା, ଆମ ହାତରୁ ବହୁତ ଥର ଚାବି ରିଙ୍ଗ ଖସି ପଡ଼େ ଏବଂ ଅଇଁଠା ହାତ ରିଙ୍ଗ ଉପରେ ଲାଗିଥାଏ। ଏହାଦ୍ୱାରା ଦେବୀ ଦେବତାଙ୍କ ଅପମାନ ହୋଇଥାଏ। ଏଥିପାଇଁ ଘରେ ସୁଖ ସମୃଦ୍ଧି ଆସିପାରେ ନାହିଁ। ପର୍ସରେ କେବେ ରଖନ୍ତୁ ନାହିଁ ଲକ୍ଷ୍ମୀ ଏବଂ କୁବେରଙ୍କ ଫଟୋ। ସାଧାରଣତଃ ଲୋକେ ଧନ ଲାଭ ପାଇଁ ନିଜ ପର୍ସରେ ଲକ୍ଷ୍ମୀ ଏବଂ କୁବେରଙ୍କ ଫଟୋ ରଖିଥାନ୍ତି। ଏହା ଏକ ଭୁଲ ଅଭ୍ୟାସ। ପର୍ସ ଆପଣଙ୍କ ସାଧାରଣତଃ ପ୍ୟାଣ୍ଟ ପକେଟରେ ରଖନ୍ତି, ଯାହାକି ନାଭିର ତଳ ଭାଗ। ଶାସ୍ତ୍ରରେ ଏହି ଭାଗକୁ ଅଶୁଦ୍ଧ ମନାଯାଇଛି। ଦ୍ୱିତୀୟରେ, ପର୍ସ ଚମଡ଼ାରେ ବନାଯାଇଥାଏ, ଯାହା ଧାର୍ମିକ ଦୃଷ୍ଟିରୁ ପବିତ୍ର ମନାଯାଏ ନାହିଁ। ଭଗବାନଙ୍କ ମୁଦି। ଯଦି ଆପଣ ଦେବୀ ଦେବତାଙ୍କ ଆକୃତିର ଅଙ୍କିତ ମୁଦି ଧାରଣ କରୁଥାନ୍ତି, ତେବେ ଆଜି ହିଁ ପିନ୍ଧିବା ବନ୍ଦ କରନ୍ତୁ, କାରଣ ଏଥିରେ କୌଣସି ଲାଭ ହେବ ନାହିଁ, ବରଂ ଏହା କରିବା ଅଶୁଭ ହୋଇଥାଏ। ଏହାର କାରଣ, ଏହା ଭୋଜନ ଏବଂ ଅନ୍ୟ କାମରେ ଆପଣଙ୍କ ହାତ ଅଇଁଠା ହୋଇଥାଏ, ଯାହା ଅଶୁଭ ଫଳଦାୟ ହୋଇଥାଏ। ଗାଡ଼ିରେ ଦେବତାଙ୍କ ମୂର୍ତ୍ତି। ବହୁ ଲୋକଙ୍କ ଅଭ୍ୟାସ ଥାଏ ଗାଡ଼ିରେ ଦେବୀ ଦେବତାଙ୍କ ମୂର୍ତ୍ତି ରଖିବାର। ଏମିତି କରିବା ଭୁଲ ତ ନୁହେଁ, କିନ୍ତୁ ଯଦି ଆପଣ ଏମାନଙ୍କ ପୂଜା କରୁଥାନ୍ତି, ତେବେ ଆପଣ ରଖିଲେ ଆପଣଙ୍କୁ ଶୁଭ ଫଳଦାୟ ହେବ। ଆପଣ ଗାଡ଼ିରେ ସେତେବେଳେ ମୂର୍ତ୍ତି ରଖନ୍ତୁ ଯେତେବେଳେ ଆପଣ ନିଜେ ପୂଜା କରିପାରିବେ। ଧାରୁଆ ଏବଂ ମୁନିଆ ଜିନିଷ, ଯେମିତିକି ବ୍ଲେଡ଼, ଛୁରୀ, ନେଲ୍ କଟରକୁ ନିଜ ପାଖରେ ରଖନ୍ତୁ ନାହିଁ। ଏହା ନକାରାତ୍ମକ ବଢ଼ାଇ କ୍ଷତି ପହଞ୍ଚାଇଥାଏ। ଏଥିପାଇଁ ଏମିତି କରିବାରୁ ବଞ୍ଚନ୍ତୁ। ବନ୍ଧୁଗଣ, ଇଏ ଥିଲା ଆଜିର ବିଷୟବସ୍ତୁ। ଭୁଲରେ ରଖନ୍ତୁ ନାହିଁ ଆପଣଙ୍କ ପାଖରେ ଏହି 5ଟି ଜିନିଷ, ନହେଲେ ଆପଣଙ୍କୁ କ୍ଷତି ପହଞ୍ଚାଇପାରେ। ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଏମିତି କିଛି ଭିଡ଼ିଓ ସର୍ବପ୍ରଥମେ ମିଳିବ। ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ।